ମୁଁ ବିଶ୍ୱରଞ୍ଜିତା ପ୍ରଧାନ, ସହକାରୀ ଶିକ୍ଷୟିତ୍ରୀ ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟ ଗମ୍ଭାରୀମୁଣ୍ଡା ବାଣପୁର ଖୋର୍ଦ୍ଧା। ଆଜି ଆମେ ଆଲୋଚନା କରିବା ଶ୍ରେଣୀଗୃହରେ ବିଭିନ୍ନ ବିଷୟର ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକୁ ପିଲାମାନଙ୍କ ଦୃଷ୍ଟିଗୋଚର ସ୍ଥାନରେ ଶ୍ରେଣୀ କାନ୍ଥରେ ପ୍ରତିଫଳିତ କରିବା। ପ୍ରଥମେ ଆମେ ଜାଣିନେବା ପ୍ରତ୍ୟାଶିତ ଫଳାଫଳ କାହାକୁ କହନ୍ତି। ହ୍ୱାଟ୍ ଇଜ୍ ଏ ଲର୍ଣ୍ଣିଂ ଆଉଟକମ୍ ଫର୍ ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଆଉଟକମ୍ସ ଆର୍ ଦ ସ୍ପେସିଫାଏଡ୍ ନଲେଜ୍, ସ୍କିଲ୍ସ, ଆବିଲିଟିଜ୍ ଅର୍ ଆଟିଚ୍ୟୁଡ୍ସ ଦେଟ୍ ଷ୍ଟୁଡେଣ୍ଟସ୍ ଆର୍ ଏକ୍ସପେକ୍ଟେଡ଼୍ ଟୁ ଆଟେନ୍ ବାଇ ଦ ଏଣ୍ଡ ଅଫ୍ ଏ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଅର୍ ପ୍ରୋଗ୍ରାମ୍ ଅଫ୍ ଷ୍ଟଡି। ଅତି ସରଳ ଭାବରେ ବୁଝିବାକୁ ହେଲେ ଶିକ୍ଷାର୍ଥୀଟି ଶ୍ରେଣୀ ଶିକ୍ଷାଦାନ ଶେଷରେ କ'ଣ ଜ୍ଞାନ ଅର୍ଜନ କଲା ବା ତା'ର କୌଶଳର ବୃଦ୍ଧି ଘଟିଲା ବା ତା'ର କେଉଁ ଦକ୍ଷତାର ବିକାଶ ଘଟିଲା। ବର୍ତ୍ତମାନ ଯଦି ମୁଁ ମୋର ଲେସନ୍ ନୋଟ୍ଟି ଦେଖାଏ ତେବେ ଆପଣମାନେ ଦେଖନ୍ତୁ ପ୍ରତି ପିରିୟଡ଼ ଶେଷରେ ଲେସନ୍ ନୋଟ୍ଟିରେ ଯେଉଁ ପ୍ରତ୍ୟାଶିତ ଫଳାଫଳ ସ୍ଥାନଟି ଅଛି ସେଥିରେ ଆମେ ସେହି ପିରିୟଡ଼ ଶେଷରେ ଶିକ୍ଷାର୍ଥୀର କ'ଣ ବିକାଶ ହୋଇଛି ତାହା ଲେଖୁଛେ। ଯେପରି ସାହିତ୍ୟ କ୍ଲାସ୍ର କବିତା ପାଠ କ୍ଲାସ୍ଟିରେ ତା'ର ଅଙ୍ଗ ଆବୃତ୍ତି କବି ପରି ଜ୍ଞାନ ଦକ୍ଷତାର ବିକାଶ ଘଟିଛି, ସେହିପରି ଇଂଲିଶ କ୍ଲାସ୍ଟିରେ ସେ ବହିରୁ ରାଇମିଂ ୱାର୍ଡ଼ ଗୁଡ଼ିକୁ ନିଜେ ଖୋଜୁଛି ଓ ତା'ର ଲିଖନ ଦକ୍ଷତାର ବିକାଶ ଘଟୁଛି। ପ୍ରଶ୍ନ ଆସେ ମନକୁ, ହ୍ୱାଟ୍ ଇଜ୍ ଦ ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଆଉଟକମ୍ସ। ଲର୍ଣ୍ଣିଂ ଆଉଟକମ୍ସ ହେଲ୍ପ ଫାକଲ୍ଟି ଆଣ୍ଡ ଷ୍ଟୁଡେଣ୍ଟସ୍ କମ୍ ଟୁ ଏ କମନ୍ ଅଣ୍ଡରଷ୍ଟାଣ୍ଡିଂ ଏବାଉଟ୍ ଦ ପର୍ପୋଜ୍ ଆଣ୍ଡ ଗୋଲ୍ସ ଅଫ୍ ଏ କୋର୍ସ ଅର୍ ଆକାଡେମିକ୍ ପ୍ରୋଗ୍ରାମ୍। ଏଥିରୁ ଆମେ ଜାଣିପାରିଲେ ଯେ ପ୍ରତ୍ୟାଶିତ ଫଳାଫଳ କେବଳ ଶିକ୍ଷକ ନୁହେଁ, ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ପ୍ରସଙ୍ଗ, ବିଷୟ ଓ ବାର୍ଷିକ ଆନୁଷ୍ଠାନିକ ଯୋଜନାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସାଧନରେ ଏକ ବଳିଷ୍ଠ ମାଧ୍ୟମ ଅଟେ, ଯାହାଦ୍ୱାରା ବିଦ୍ୟାଳୟର ଶିକ୍ଷାଦାନ ଓ ଶିକ୍ଷାର୍ଜନ ଫଳପ୍ରଦ ହୋଇଥାଏ। ତେଣୁ ସର୍ବଶେଷରେ ମୁଁ ଏତିକି କହିବି, ଶିକ୍ଷାର୍ଥୀମାନଙ୍କ ସାମ୍ନାରେ ଯଦି ଏହା ସବୁବେଳେ ଆସେ ତେବେ ସେମାନେ ପ୍ରତ୍ୟେକ ବିଷୟର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସର୍ବଦା ଦେଖିବା ସହ ସେଗୁଡ଼ିକୁ କିପରି ଶତପ୍ରତିଶତ ହାସଲ କରିବେ ସେଥିପ୍ରତି ଚେଷ୍ଟିତ ରହିବେ। ଏହିପରି ମହାନ ଉଦ୍ଦେଶ୍ୟକୁ ନେଇ ଆମେ ଆମ ବିଦ୍ୟାଳୟ ସ୍ତରରେ ଶ୍ରେଣୀଗୃହରେ ପ୍ରତ୍ୟାଶିତ ଫଳାଫଳକୁ ଡିସପ୍ଲେ କରିଥାଉ। ମୁଁ ମଧ୍ୟ ସରକାରଙ୍କ ନୀତି ଅନୁସାରେ ମୋର ଶ୍ରେଣୀଗୃହରେ ଲର୍ଣ୍ଣିଂ ଆଉଟକମ୍ ଗୁଡ଼ିକୁ ଡିସପ୍ଲେ କରିଛି, ଆପଣମାନେ ମଧ୍ୟ କରିଥିବେ ବୋଲି ମୋର ଆଶା ଓ ଭରସା ରହୁଛି। ଧନ୍ୟବାଦ। ଜୟ ହିନ୍ଦ।